ଆସିବା ବଡ଼ ଖବରକୁ। ଖବର ଯାହା ଆମ ପାଖରେ ଆସି ପହଞ୍ଚୁଛି, ମହାରଥୀଙ୍କୁ ଜାମିନ ମିଳିଛି। ପିପିଲିର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କ ଜାମିନ ମଞ୍ଜୁର ହୋଇଯାଇଛି। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱରର ସ୍ୱତନ୍ତ୍ର କୋର୍ଟ। 50,000 ଟଙ୍କା ଲେଖାଏଁ ଦୁଇଜଣ ଜାମିନଦାରଙ୍କ ବଦଳରେ ମହାରଥୀଙ୍କୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ତେବେ ଜାମିନ ଥିବାବେଳେ ସାକ୍ଷୀମାନଙ୍କୁ ଧମକାଇ ପାରିବେନି ମହାରଥୀ। ଏହାସହ ପୋଲିସକୁ ସେହି ଘଟଣାରେ ସହଯୋଗ କରିବାକୁ ମହାରଥୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱରର ସ୍ୱତନ୍ତ୍ର କୋର୍ଟ। ଏହା ପୂର୍ବରୁ ଫାର୍ମ ହାଉସ୍ରେ ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ଗତ 22 ତାରିଖରେ ମହାରଥୀଙ୍କୁ ଗିରଫ କରିଥିଲା ପିପିଲି ପୋଲିସ। ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀଙ୍କୁ ଆକ୍ରମଣ ମହାରଥୀଙ୍କୁ ସମ୍ପୃକ୍ତି ଥିବା ଦର୍ଶାଇ ଗିରଫ କରାଯାଇଥିଲା। ତେବେ କୋର୍ଟରେ ହାଜର ହେବା ପରେ ମହାରଥୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏପରିକି 23 ତାରିଖରେ ହୋଇଥିବା ନିର୍ବାଚନରେ ଭୋଟ୍ ମଧ୍ୟ ଦେଇପାରିନଥିଲେ ପ୍ରଦୀପ ମହାରଥୀ। ଖବର ଆମ ପାଖରେ ଆସିକି ଯାହା ପହଞ୍ଚୁଛି, ପ୍ରଦୀପ ମହାରଥୀଙ୍କୁ ବର୍ତ୍ତମାନ ଜାମିନ ମିଳିଯାଇଛି।